ଜୟ ଜଗନ୍ନାଥ ବନ୍ଧୁଗଣ, ମାଣବସା ଗୁରୁବାର କାହିଁକି ପାଳନ କରାଯାଏ ଆସନ୍ତୁ ଜାଣିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାର୍ଗଶିର ମାସର ପ୍ରତି ଗୁରୁବାର ନଭେମ୍ବର ଡିସେମ୍ବରରେ ଓଡ଼ିଶାର ମହିଳା ଏବଂ ଝିଅମାନେ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରନ୍ତି ଏବଂ ଏହା ମାଣବସା ଗୁରୁବାର ଭାବରେ ଜଣାଶୁଣା। ମାର୍ଗଶିର ହେଉଛି ଓଡ଼ିଆ କ୍ୟାଲେଣ୍ଡରରେ ନବମ ମାସ। ମହାଲକ୍ଷ୍ମୀ ଧନ ଏବଂ ସମୃଦ୍ଧିର ହିନ୍ଦୁ ଦେବୀ ଏବଂ ମାର୍ଗଶିର ମାସରେ ଘରକୁ ଆସିଥାନ୍ତି ବୋଲି ବିଶ୍ୱାସ କରାଯାଏ। ମାଣବସା ଗୁରୁବାର ଦିନ ସକାଳେ ଓଡ଼ିଆ ମହିଳାମାନେ ଭୋରରୁ ଉଠି ଘର ସଫା କରି ଦେବୀ ଲକ୍ଷ୍ମୀଙ୍କୁ ସ୍ୱାଗତ କରନ୍ତି। ମାର୍ଗଶିର ମାସର ଏକ ଗୁରୁବାର ଦିନ ଧନ ଏବଂ ସମୃଦ୍ଧିର ଦେବୀ ଲକ୍ଷ୍ମୀ ତାଙ୍କ ରାଜ୍ୟ ପରିଦର୍ଶନ କରିବାକୁ ବାହାରିଥିଲେ। ସକାଳେ ସେ ସହର ଚାରିପାଖରେ ବୁଲିବା ସମୟରେ ଦେଖିଲେ ଯେ ଅଧିକାଂଶ ଘର ଅପରିଷ୍କାର, ମଇଳା। ସେମାନଙ୍କ ବାସିନ୍ଦା ଏବେ ବି ଶଯ୍ୟାରେ ଶୋଇଛନ୍ତି। ଲକ୍ଷ୍ମୀ ହତାଶ ହୋଇଗଲେ। ସେ ଦେଖିଲେ ଯେ ଧନୀ, ବିଳାସପୂର୍ଣ୍ଣ ପରିବାରର ମହିଳାମାନେ ମଧ୍ୟ ବ୍ୟବସାୟୀ ଏବଂ ଶକ୍ତିଶାଳୀ ପୁରୁଷଙ୍କ ଘରେ ସେମାନଙ୍କ ଘର ସଫା କରିବାକୁ ଅଳସୁଆ। ସେ ଆଗକୁ ବଢ଼ିବା ସହିତ ସେ ସହରର ଉପକଣ୍ଠରେ ଥିବା ନିମ୍ନ ଜାତିର ଚଣ୍ଡାଳ ଅଞ୍ଚଳରେ ପ୍ରବେଶ କଲେ। ସେଠାରେ ମା ଲକ୍ଷ୍ମୀ ଆଶ୍ଚର୍ଯ୍ୟ ହୋଇ ଦେଖିଲେ ଯେ ଶ୍ରୀୟା ନାମକ ଜଣେ ଗରିବ ଚାଣ୍ଡାଳ ମହିଳା ତାଙ୍କ କୁଡ଼ିଆ ସଫା କରିଛନ୍ତି, ତାଙ୍କ ମୁଖ୍ୟ ଦ୍ୱାରରେ ଝୋଟି ଚିତା ଆଙ୍କିଛନ୍ତି ଏବଂ ଫଳ, ଫୁଲ ଏବଂ ନମ୍ର ନୈବେଦ୍ୟ ସହିତ ତାଙ୍କ ଗରିବ କୁଡ଼ିଆରେ ଲକ୍ଷ୍ମୀ ପୂଜା କରିଛନ୍ତି। ମା ଲକ୍ଷ୍ମୀ ଏତେ ଖୁସି ହେଲେ ଯେ ସେ ଛୋଟ ଗରିବ ମହିଳା ତାଙ୍କୁ ଦେଇଥିବା ପ୍ରସାଦ ଗ୍ରହଣ କଲେ। ଚାଣ୍ଡାଳ ମହିଳା ତାଙ୍କ ଘର ଭିତରେ ଦେବୀଙ୍କୁ ଦେଖି ଅଭିଭୂତ ହୋଇଗଲେ ଏବଂ ପୂର୍ଣ୍ଣ ଉକ୍ତିର ସହିତ ମା ଲକ୍ଷ୍ମୀଙ୍କୁ ପୂଜା କଲେ। ଚାଣ୍ଡାଳ ସ୍ତ୍ରୀ ଶ୍ରୀୟାଙ୍କ ପରିଷ୍କାର ପରିଚ୍ଛନ୍ନତା ଏବଂ ଭକ୍ତିର ଅଭ୍ୟାସରେ ଖୁସି ହୋଇ ମା ଲକ୍ଷ୍ମୀ ତାଙ୍କୁ ଅସୀମ ଧନ, ସ୍ୱାସ୍ଥ୍ୟ ଏବଂ ସମୃଦ୍ଧି ପ୍ରଦାନ କରିଥିଲେ। ସେ ଶ୍ରୀୟାଙ୍କୁ ଏହା ମଧ୍ୟ କହିଥିଲେ ଯେ ତାଙ୍କ ମୃତ୍ୟୁ ପରେ ତାଙ୍କୁ ଲକ୍ଷ୍ମୀ ଏବଂ ବିଷ୍ଣୁ ପାଖରେ ବୈକୁଣ୍ଠପୁରରେ ସ୍ଥାନ ଦିଆଯିବ। ଲକ୍ଷ୍ମୀଙ୍କୁ ଅପମାନିତ କରାଯାଇଛି, ତାହା ବଡ଼ ଭାଇ ନିର୍ଦ୍ଦେଶରେ ପ୍ରଭୁ ଜଗନ୍ନାଥ ତାଙ୍କୁ ଘଉଡ଼ାଇ ଦେଇଛନ୍ତି। ଏହା ସତ କି ମିଛ? ଦେଖନ୍ତୁ ବନ୍ଧୁଗଣ, ଯେତେବେଳେ ମା ଲକ୍ଷ୍ମୀ ଶ୍ରୀୟାଙ୍କ ଦ୍ୱାର ଅର୍ପଣ କରାଯାଉଥିବା ପ୍ରସାଦ ଗ୍ରହଣ କରୁଥିଲେ, ସେତେବେଳେ ଲକ୍ଷ୍ମୀଙ୍କ ସ୍ୱାମୀ ପ୍ରଭୁ ଜଗନ୍ନାଥ, ବଡ଼ ଭାଇ ପ୍ରଭୁ ବଳଭଦ୍ର ଏବଂ ଏ ଘଟଣା ବିଷୟରେ ଜାଣିପାରିଲେ। ଯେତେବେଳେ ମା ଲକ୍ଷ୍ମୀ ଶ୍ରୀମନ୍ଦିର ପୁରୀ ଜଗନ୍ନାଥ ମନ୍ଦିରକୁ ଫେରି ଆସିଲେ, ପ୍ରଭୁ ବଳଭଦ୍ର କ୍ରୋଧିତ ହୋଇଗଲେ। ସେ ପ୍ରଭୁ ଜଗନ୍ନାଥଙ୍କୁ କହିଲେ, ତୁମର ସ୍ତ୍ରୀ ଚଣ୍ଡାଳମାନଙ୍କ ଘରେ ପ୍ରବେଶ କରିଛି। ସେ ସେମାନଙ୍କର ଖାଦ୍ୟ ଖାଇଛି। ସେ ତାଙ୍କର ସାମାଜିକ ପ୍ରତିଷ୍ଠା ହରାଇଛି। ସେ କିପରି ଚଣ୍ଡାଳ ଖାଦ୍ୟ ଛୁଇଁ ପାରିବ? ସେ ଆଉ ଏ ପବିତ୍ର ମନ୍ଦିରକୁ ରହିପାରିବେ ନାହିଁ। ଲକ୍ଷ୍ମୀ ଅପବିତ୍ର ହୋଇଛନ୍ତି। ଏହା କହି ଜଗନ୍ନାଥଙ୍କ ବଡ଼ ଭାଇ ଲକ୍ଷ୍ମୀଙ୍କୁ ମନ୍ଦିରଠୁ ଘଉଡ଼ାଇ ଦେଲେ। ତାପରେ ଏସବୁ ଘଟଣାମାନ ପ୍ରଭୁ ଜଗନ୍ନାଥ ବଳଭଦ୍ରଙ୍କୁ କେତେ କଷ୍ଟ ସହିବାକୁ ପଡ଼ିଛି।